ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆଜି ଆମେ ଆସିଥିଲୁ ଆମ ଗାଁ ମଠ, ତ ମନ୍ଦିର ବି, କାହିଁକିନା ଆମର ମଠ କୁହନ୍ତି। ତ ଯିଏ ବି ଯେଉଁଠି ବାହାରେ ରୁହନ୍ତୁ କି ମ୍ୟାରେଜ୍ କରିସାରିଲା ପରେ ଝିଅମାନେ ବି ଆସନ୍ତି ସବୁ ବୁଲିବାକୁ। ତ ଏଠି ମାନସିକ କରନ୍ତି, କାହିଁକିନା ଏଠି ଜିଅନ୍ତା ସମାଧି ନେଇଥିଲେ ବାବା। ତ ସେଥିପାଇଁ ଯିଏ ଯାହା ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ହୁଏ। ତ ମୋର ମାନସିକ ଥିଲା ତ ଗଞ୍ଜେଇ କଦଳୀ ଭୋଗ, ତ ମୁଁ ସେଥିପାଇଁ ପଳେଇ ଆସିଥିଲି ଗଞ୍ଜେଇ କଦଳୀ ଭୋଗ କରିବା ପାଇଁ। ତ ଏଠି ଗାଦି ଗୋସାଇଁ, ବିଷ୍ଣୁ ଗୋସାଇଁଙ୍କ ମନ୍ଦିର ଦର୍ଶନ କରି ତାପରେ ମୁଁ ପଳେଇ ଆସିଥିଲି ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିରକୁ। ତ ଏଠି ମନ୍ଦିରରେ ଦର୍ଶନ ସାରି ଭୋଗ କରିକି ଆମେ ତଳକୁ ପଳେଇ ଆସିଥିଲୁ। ତ ତଳେ ଆସି ଟିକେ ଫଟୋ ଉଠା ଉଠି କରିଥିଲୁ। ତ ଫଟୋ ଉଠେଇ ସାରିକି ଆମେ ଟିକେ ଏଇଠି ଛୋଟବେଳୁ ବହୁତ ଆମର ସ୍ମୃତି ଅଛି, କାହିଁକିନା ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, କାର୍ତ୍ତିକ ପୂର୍ଣ୍ଣିମାରେ ଏଇଠି ବହୁତ ଭଲସେ ହୁଏ। ତ ସବୁ ପ୍ରକାର ସ୍ମୃତି ଏଠି ଅଛି। ତ ତାପରେ ମ୍ୟାରେଜ୍ କରିସାରିଲା ପରେ ମୁଁ ଫାଷ୍ଟ ଥର ଯାଇଥିଲି, ତ ସେଥିପାଇଁ ଟିକେ ମନ୍ଦିରକୁ ଯାଇକି ମୁଁ ମାନସିକ ପୂର୍ଣ୍ଣ କରିକି ଆସିଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।